ଭଗବାନ ଜୟ ମାସମ ଲାଗି ଜୟ ଜଗନ୍ନାଥ। କେନ୍ତା ଅଛନ୍ ସାଙ୍ଗମାନେ? ସଭିଏଁ ଭଲ ଥିବେ ବୋଲି ଆଶା କରୁଛୁଁ। ଆମେ ବଢ଼ିଆରେ ଅଛୁଁ। ଆଉ ଆର ଦିନ ସକାଳର ଭିଡ଼ିଓ ଦେଖୁନ୍, ଏଇଟା ନିନି ଆମ ଜିତିଲା ଭିଡ଼ିଓ କରି ମୋର ମା ବାପା କେତେ ଟିପ୍ କାଣା କାଣା ଯୋଗେଇଛନ୍ ବାରିକୁଦି ଦେଖୁନ୍। ଖଡ଼ା, ଲେହେଣ୍ଟିଆ ଶାଗ, କୁନ୍ଦୁରୁ, ମାଖନ, ସବୁ ପ୍ରକାରର ଜିନିଷ ହେଉଛି ଆମର ଘରେ। ତ ନିଜର ଘରର ଜଗାଲା ଜିନିଷ କିନେ ଟୁଲିକରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଇ ଦେଶୀ ଜିନିଷ୍ କାହିଁ ପାଇବ? ଆଦିକା ତ ସବୁ ସାର ସୁପର ବାଲା ବଜାରରେ ମିଳୁଛି କହ। ଆମର ବେଲ୍ ପେଡ଼ ବି ଅଛି, ଆପଣମାନଙ୍କୁ ଦେଖେଇଥିଲି। ତ ବେଲ୍ ବି ପାଚିଥିଲେ, ଆନବାର ଲାଗି ତ ଭୁଲେଇ ଗଲୁ ଆମେ। ଆଉ ଫେର୍ ଗଲେ ଆନମୁ। ତ ଏଇଟା ଦୁଇ ନିନି ଦେଖୁନ୍, ଏଇଟା ତାର ବାପା ଭିଡ଼ିଓ ବନାଉଥିଲେ ତ ନାଚୁଥିଲି। ଆଉ ଫେର୍ ତାର ପରେ କିନି ଆମେ ଚାହା ନାସ୍ତା କଲୁ। ଆଉ ସକାଳୁ ଆମେ ଏଇଟା ବାହାରି ଆସିଲୁ, 8 ବଜେ ତକ ଆମକୁ ପହଞ୍ଚିବାର ଥିଲା ରାୟଗଡ଼। ତ ଏଇଟା ଦେଖୁନ୍, ଆମର ଝୁଲାମାନେ ସବୁ ପ୍ୟାକିଂ ହେଇଗଲାନ, ଯେଉଁ ସନାହାତି କାଟା ବାନ୍ଧବାର ଲାଗି। ତାପରେ ଏଇଟା ମା ବାପାକେ ଜୁହାର କରି ଦେଉଛନ୍। ଏଇଟା ଆମେ ପଲାସନ କହିକରି ଦୋକାନରେ ଭିଡ଼ ଥିଲେ ତ ମାଆକେ ଯାଉ ଏଇଲେ। ତାପରେ ଏଇଟା ସକାଳୁ ସକାଳୁ ପଲଉଛୁଁ, ଯେନ୍ତା ପହଞ୍ଚିମୁକେ ଛୁଆମାନଙ୍କର ଏନ୍ତା ପରୀକ୍ଷା ଅଛି ଆଜିର୍କା ଟେଷ୍ଟ ଗଲା ଆକ୍ଚୁଆଲି। ସକାଳୁ 7:30 ବଜେ 6:30 ହେଉଛି, ଏଇଟା ବାହାରି ହେଇଯାଉଛୁଁ, ବାହାରୁଛୁ ଆମେ। ଫିର୍ ତାପରେ ନିନି ମାନେ ଆସିଲେ ଆମର ପରୀକ୍ଷା ସରିଲେ। ନା ଜାନା ଖରା ଦିନ ଏଇଟା ପୁରା ଗାଁ ବୁଲା ସିଝା ପଡ଼ିଯାଉଛି ପୁରା, କାଁ କରିବ ନା ଗଲା ବୋଲି ବିହାଘର ମାନେ ହେଲା, ଏନ୍ତାର ମାନେ ହେଲା, ଖରା ହେଲେ ବୋଲି ଯିବା ଲାଗି ତାହେଲେ ଯାଉଛୁ। ତାର୍ପରେ ଦେଖୁନ୍, ଆମେ ପହଞ୍ଚି ଗଲୁ ଗୁଡ଼ୁମ୍ରିଆ ନିକି। ଆଉ ଇ ଜାଗାନ ଦେଖୁନ୍, ପାତଲଘଣ୍ଟା ଚାଷ ବହୁତଟି ପୁରା କରାହେଇଛେ ରୋଡ଼ର ଇ ସାଇଡ଼୍ରେ ବି ଆଉ ଇ ସାଇଡ଼୍ରେ ବି, ଦୁଇ ସାଇଡ଼୍ରେ। ଆଉ କେତେନି କେତେଟି ପାତଲଘଣ୍ଟା ବେଚରି ହେଉଛି ସେନୁ, ଯାଉଛନ୍ ସମସ୍ତେ ସେନୁ ନପେଇ ନପେଇ ଆନୁଛନ୍। ଆଉ ଆହା ଦେଖା ପାତଲଘଣ୍ଟାର ରେଟ୍ ବି ବଢ଼ିଗଲାନ, ରାୟଗଡ଼ରେ ତ 60 ଟଙ୍କା କେଜି ହେଇଛି। ଆପଣମାନଙ୍କର ଆଡ଼େ କେତେ କେତେ ଟଙ୍କା ହେଇଛି ଯେ କହିବି? ସାଙ୍ଗମାନେ ଇଟା ଠିକ୍ ଏନ୍ତା ମାନେ କି 8 ବଜିଲାକେ ଆମେ ଘରକେ ପହଞ୍ଚି ଆସିଛୁଁ। ତାର 5 ମିନିଟର ଆଗନୁଲେ ଛୁଆମାନଙ୍କର ଯେନ୍ ଟେଷ୍ଟ ହେବା ତାର ପେପର୍ ଆସି ଆସିଥିଲା ନ, ବାଟୁଲେ ଆମେ ଦେଖତେ ଲାଗିଲୁ। ଆଉ ଯେନ୍ତା ପହଞ୍ଚିଛୁ କିଏ ଦି ସ୍ନେହା ଲେଖି ବି ସେଲାନ, କାମ ପତ୍ର ଚାଲିଛି ଜାଣିଛନ୍ ଆପଣମାନେ। ଗାଁ 2 ଦିନ ବି ଗଲେ ଘର କିଏ ନା ଥିଲେ କହ ତ, ଏନ୍ତା ଘରେ କିଏ କିଏ ଅଛନ୍ ତ ସଫା ସୁତୁରା କରବାର୍ ଲାଗି ତ କିଛି ନା ଲାଗେ। ତ ଆମର ଘରେ କିଏ ନା ନଥିଲା ଅଛୁ ଆମେ, ପୁରା କଲା ଦଶ ହେଇଯାଇଛି। ସନ୍ଧ୍ୟା ଯାତ୍ରା କରିଦେଲି ନ ମୁଇଁ, କହ କେତନି କେତେ କଲା ଆହା ଦେଖା ପୋଛା ଡଗା ପାରୁଛେ। ଆଉ ଆଜି ଆମର ପାଶେ ଯେନ୍ ଘର ଅଛନ୍ କିନି ସେମାନଙ୍କର ଆଜି ବେଲବୁଡ଼ାକେ ପୂଜା ପାଠ ଅଛେ। ସେମାନେ ମାନେ କି ଯେତେବେଳେ ବିହା ହେଲେ କିନି ଲକଡାଉନ୍ ଚାଲିଥିଲା, ତ ଲକଡାଉନ୍ ବିହା ହେଇଥିଲା କହ ତାକୁ, ତ କାହାକେ ଏନ୍ତା ବୁଝୁଛି ନା କହିଥାଇ କହ ମହଲାମାନଙ୍କୁ। ତ ସେମାନେ ପୂଜା ରଖୁଛନ୍ ଆଉ ସମସ୍ତଙ୍କୁ ଡାକିଛନ୍ ପୂଜାଥି ଆସିବ କହିକରି। ତ ଆମେ ଗାଁ ଯିବା ଲାଗୁନ ଆମକୁ କହି ନେଇଥିଲେ କହ ଆସିବ କହିକରି, ଆଉ ଆସିଛୁଁ ଆଜି ଚେ। ତ ଦେଖମା ବେଲବୁଡ଼ାକେ ଯିମା, ଏନ୍ତା କେନ୍ତା ପତାବେ ଦୁଇଟା ତ ସମାନ ଆମର ଛୁଟି ନିନି ଏହା ଦେଇ ଲେଖବାର ନିହେ ଲେଖିଥିଲି ତାକେ ଗୁଧା ବୁଢ଼ା ଆମର ନିଏ ଏତେ ପୋଛା ଲଗେଇ ସାରିଲେ ଗୁଧା ବୁଢ଼ା ହେବା ଆଉ କାଁ କରବ କହ ଆଉ ଥିଲେ ଏମିତି। ତାପରେ ଆଜି ମୁଇଁ ବନାମି ପଖାଲ ବନାମି, ଆଉ ମାଆ ଘରୁ ନେଇକରି ଆସିଛେ ମୁଇଁ ଖଡ଼ା ଆଣିଛେ, ଖଡ଼ା ଶାଗ, ଲେହେଣ୍ଟିଆ ଶାଗ, ତାପରେ କାଣା କରସନ୍ କି ହଁ ଗୋଟେ ଆମର ବାରିଗୁଟି କେତେ ମାଖନ ଖୋଲିଛି, ମାଖନ ଗୋଟି ଆଉ ଏନ୍ତା ତୁଣ ଶାଗ କୁଟୁଲ ଭେଣି ସବୁ ଦେଇଛନ୍। ଆହା ଦେଖା ବନାମି ମୁଇଁ ଲେହେଣ୍ଟିଆ ଶାଗ ବନାମି, ପଖାଲ ବନାମି, ଚାଲୁନ୍ ଯେନ୍ ଯେନ୍ଟା ହେଉଛି ଆପଣମାନଙ୍କୁ ଦେଖାମି। ତ ବେଲବୁଡ଼ା ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ, ମାଝି ଆଉ ସତ୍ୟନାରାୟଣ ପୂଜା କରିଥିଲେ ତ ସରିଯାଇଥିଲା ନା ପୂଜାଟା, ତ ପ୍ରଭୁଙ୍କୁ ଏଇଟା ଫୁଲ ଫାନ ଚଢ଼େଇ ଦେଉଛେ ମୁଇଁ। ଆଉ ପ୍ରସାଦ ଖାଇକରି ଯିମୁ ଆମେ ଉପରକେ, ଉପରେ ହେଉଛି ପାର୍ଟି। ଆଉ ଆଜିର ହେଉଛି ଗୌରବର ଜନ୍ମଦିନ ହୁଏ,
आ गौरव और जूही दुई जनकर मैरिज एनिवर्सरी ये पहला तो तकर पहला ब्याह वर्ष के लिए ढेर सारा शुभेच्छा ढेर सारा शुभकामना दुई जने खुशी रे रहन बढ़िया रे रहन माँ समली तकर सब इच्छा पूरण कर दुई जनकर जोड़ी एंता चमकू तो सब बेले आ गौरव के तकर जन्मदिन भी गुड़दुड़े शुभेच्छा गुड़दुड़े शुभकामना आपण मैने हैप्पी बर्थडे भी आ मैरेज एनिवर्सरी दुई थी आपण मैने भी शुभेच्छा जनई देवे तो देख दुई जने आसी आसिले ऊपर के गौरव और जूही ये रिश्ता न टूटेगा जन्मों जन्म तक जुदाई का साया न आएगा हम तक कसम से करेंगे मोहब्बत हम ऐसी किसी ने किसी से न की होगी जैसी हैप्पी एनिवर्सरी का एनिवर्सरी बर्थडे दोनों एक साथ चलो हैप्पी एनिवर्सरी भी बोलो दोनों है हैप्पी एनिवर्सरी दोनों को ये बाबा हो गया मेकअप अरे नहीं चलो ये रिश्ता न टूटेगा जन्मों जन्म तक जुदाई का साया न आएगा हम तक कसम से करेंगे मोहब्बत हम ऐसी किसी ने किसी से न की होगी जैसी अब स्टैंड लाना चाहिए अब स्टैंड चाहिए माय स्कूल स्टाफ जा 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 तुम्हें पकड़ना जा थैंक यू उधर देखो मम्मी फोटो ले रही है
ଲାଗୁଥିଲା, ସବୁ ଟୁନ୍ ମାନେ ମସ୍ତ ଲାଗୁଥିଲା ପୁରା। ଆଉ ପାର୍ଟି ଖତମ ନାହିଁ ଥିନ, ପୁରା 10-11 ବଜେ ତକ ପାର୍ଟି ଚଲୁଥିଲା। ଆମେ 9:30 ବଜେ କି ଘରକୁ ଆସି ଆସିଥିଲୁ ନା। ତ ଆଶା କରୁଛି ଆପଣମାନଙ୍କୁ ବଢ଼ିଆ ଲାଗିଥିବ ଆଜି ମ୍ୟାରେଜ୍ ଆନିଭର୍ସରି ପାର୍ଟିର ଭିଡ଼ିଓଟା। କେନ୍ତା ଲାଗ୍ଲା ଯେ ଆପଣମାନେ କହିବେ, ଆଉ ଲାଇକ୍ଟେ ତ ନିଶ୍ଚୟ କରିବେ, ଆଉ ସେୟାର କରିବା ଲାଗି ବିଲକୁଲ ବି ନା ଭୁଲିବେ। ମୁଁ ରୋଷେଇ ଯେ ଭିଡ଼ିଓକୁ ଦେଖିବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।